ଆପଣ ବାହାଘର ବ୍ରତଘର ଏବଂ ବିଭିନ୍ନ ଫଙ୍କସନ୍ ଗୁଡ଼ିକରେ ଡ୍ରୋନ୍ ଦେଖିଥିବେ, କିନ୍ତୁ ଏଇ ଡ୍ରୋନ୍କୁ ଦେଖନ୍ତୁ, ଏଇ ଡ୍ରୋନ୍ର ଓଜନ ପାଖାପାଖି 70 କେଜି। ଆଉ ଏ ସବୁ ଡ୍ରୋନ୍ ଯାଉଛି ଇଣ୍ଡିଆନ୍ ଆର୍ମିକୁ, ଏବଂ ଇଣ୍ଡିଆନ୍ ଆର୍ମିରେ ଏହି ଡ୍ରୋନ୍ ଗୁଡ଼ିକ କାମରେ ଆସୁଛି। ରାଜଧାନୀ ଭୁବନେଶ୍ୱରର ଅର୍ଥାତ୍ ଆମର ଓଡ଼ିଶାର ଏକ ବନ୍ଭି ନାମକ ଏକ ଯେଉଁ ସଂସ୍ଥା ରହିଛି, ଏ ସଂସ୍ଥା ଏଇ ଡ୍ରୋନ୍ ଗୁଡ଼ିକୁ ତିଆରି କରିଛି, ଏବଂ ଏହି ଡ୍ରୋନ୍ ଗୁଡ଼ିକ ଆକାଶରେ ଉଡ଼ୁଛି। ଏବଂ ସବୁ ଡ୍ରୋନ୍ ଗୁଡ଼ିକ ଯେଉଁ ଇଣ୍ଡିଆନ୍ ଆର୍ମି ରହିଛି, ଆମ ଆର୍ମି ଆମ ଫୋର୍ସକୁ ସହାୟତା କରୁଛି। ଆପଣ ମୁଁ କ୍ୟାମେରା ପର୍ସନ୍କୁ କହିବି, ଭିଜୁଆଲ୍ସ ଦେଖେଇବେ। ଇଏ ଡ୍ରୋନ୍କୁ ଦେଖନ୍ତୁ, ଏତିକି ଓଜନର ଡ୍ରୋନ୍ ଇଏ ଆପଣ କେବେ ଦେଖିନଥିବେ। ଇଏ ଡ୍ରୋନ୍ର ଓଜନ ପାଖାପାଖି 70 କିଲୋ ରହିଛି। ମୁଁ କ୍ୟାମେରା ପର୍ସନ୍କୁ କହିବି ଟିକେ ଭିଜୁଆଲ୍ସ ଦେଖେଇବେ। ଆପଣମାନେ ଦେଖନ୍ତୁ ଏ ଭିଜୁଆଲ୍ସ, ଏଇଠି ଇଣ୍ଡିଆନ୍ ଆର୍ମିର ସମସ୍ତ ଲୋକ ଯେଉଁ ରହିଛନ୍ତି ଆର୍ମି ଆଉ ଅଫିସରମାନେ ଆସିକି ଏଇଠି ଏଇଠୁ ସେମାନେ ଟ୍ରେନିଂ ନେଇକି ଯାଉଛନ୍ତି। ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଏଇ ଯେଉଁ ସଂସ୍ଥା ଯିଏ ଡ୍ରୋନ୍ ତିଆରି କରିଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଏ ଡ୍ରୋନ୍ ଯେଉଁ ରହିଛି, ୟାର ଓଜନ କେତେ ରହିଛି? ଇଏ ୟାର କେତେ କିଲୋ ଇଏ ଉଠେଇକି ନେଇପାରିବ? ଇଣ୍ଡିଆନ୍ ଆର୍ମିର କେଉଁ କେଉଁ ଜାଗାକୁ ଏ ଡ୍ରୋନ୍ ଯାଇଛି, କେଉଁ କେଉଁ ଜାଗାରେ କାମ କରୁଛି, କ'ଣ କାମ କରୁଛି? ମ୍ୟାମ୍, ଏ ଡ୍ରୋନ୍ର ନିଜର ୱେଟ୍ ହେଉଛି 70 କେଜି। ଇଏ ଆପଣଙ୍କର 10-20 କେଜି ଯାଏଁ ପେଲୋଡ୍ ନେଇକି 10 କିଲୋମିଟର ଯାଏଁ ଯାଇପାରିବ ୱାନ୍ ୱେ। ଆଉ ଇଏ ଆମର ସିଆଚିନ୍, କାର୍ଗିଲ୍, ଆମର ଯେତେ ବି ଫରୱାର୍ଡ଼ ପୋଷ୍ଟ ଆମର ଇଣ୍ଡିଆନ୍ ଆର୍ମିର ବେସିସ୍ରେ ଡିପ୍ଲଏଡ଼୍ ଅଛି ଏବେ। ଆଣ୍ଡ ଆମେ ଆମର ଇଣ୍ଡିଆନ୍ ଆର୍ମି ଆମଠୁ ଟ୍ରେନିଂ ନେଉଛନ୍ତି ତାକି ଏଇଟାକୁ ସେଫ୍ଲି ସେମାନେ ସେଇଠି ତାଙ୍କର ଅପରେସନ୍ସ କ୍ୟାରି ଆଉଟ୍ କରିପାରିବେ ଏବେ ଆଗକୁ। ତ ସେଇଆ ଆମେ ଚାହୁଁଛୁ କି ଯେମିତି ମାନେ ଏବେ ଥଣ୍ଡାର ମୌସମ ପଡ଼ିଯିବ ସେପଟେ, ଆଣ୍ଡ ସବୁ ଲଜିଷ୍ଟିକ୍ସ କଟ୍ ହେଇଯିବ, ରାସ୍ତା କଟ୍ ହେଇଯିବ, ତ ଆମର ଡ୍ରୋନ୍ଟା ବହୁତ ହେଲ୍ପଫୁଲ୍ ହେବ ତାଙ୍କ ପାଇଁ, ଯାହା ବି ଲଜିଷ୍ଟିକ୍ ସପ୍ଲାଏ ତାଙ୍କୁ ଡେଲିଭର୍ କରିବା ପାଇଁ। ଏମିତି କେତେ ଡ୍ରୋନ୍ ଆପଣ ତିଆରି କରିଛନ୍ତି, ଆପଣଙ୍କ ସଂସ୍ଥା ଏମିତି କେତେ ଡ୍ରୋନ୍ ତିଆରି କରିଛି, ଏବଂ ଯଦି କହିବା ଏଇଠି ଯେଉଁ ଟ୍ରେନିଂ ନେଉଛନ୍ତି ଏମାନେ, କ'ଣ ଟ୍ରେନିଂ ଆପଣ ତାଙ୍କୁ ଦେଉଛନ୍ତି ବର୍ତ୍ତମାନ? ଆଜ୍ଞା ମ୍ୟାମ୍, ଆମର ଅଲମୋଷ୍ଟ ଏଇ ଡ୍ରୋନ୍ ଆମର 20+ ଡ୍ରୋନ୍ସ ଆମର ସପ୍ଲାଏ ହେଇଛି ଇଣ୍ଡିଆନ୍ ଆର୍ମିକୁ। ଆଉ ସେମାନେ ଆମ ପାଖରେ ଆସିକି ଏହାର ବେସିକ୍ ଟ୍ରେନିଂ ନେଉଛନ୍ତି, ୟାକୁ କେମିତି ଅପରେଟ୍ କରିପାରିବ। ଆମର ଡ୍ରୋନ୍ ଆକ୍ଚୁଆଲି ପାଇଲଟ୍ ତ ଦରକାର ହୁଏ ଖାଲି ଜଷ୍ଟ ମାନେ ରହିବା ପାଇଁ, ବଟ୍ ଏଇଟା କମ୍ପ୍ଲିଟଲି ଅଟୋନମସ୍ ପରଫର୍ମ କରେ ଯାହା ବି ମିଶନ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସେ ମାନେ ଅଟୋନମସ୍ଲି ଗୋଟେ ବଟନ୍ ଦବେଇଲେ ସେ ନିଜେ ହିଁ ଟେକ୍ ଅଫ୍ କରିକି ଯିବ, ଆଣ୍ଡ ସେଇଟା ଡେଲିଭର୍ କରିକି ନିଜେ ହିଁ ରିଟର୍ନ ଆସିବ। ତ ପୁରା ପ୍ରୋସେସ୍ଟା ଆମର କମ୍ପ୍ଲିଟଲି ଅଟୋନମସ୍ ହେଉଛି, ଆଣ୍ଡ ଏଥିରେ ପାଇଲଟ୍ ଖାଲି ରୁହେ ଆମର ସେଫ୍ଟି ପାଇଁ, ସେ ଦେଖିବ ତାକି କଣ୍ଟିନ୍ୟୁଅସ୍ଲି ମନିଟର୍ କରିପାରେ କି ଡ୍ରୋନ୍ ଆମର ସେଫ୍ଲି ଫ୍ଲାଏ ହେଉଛି କି ନାହିଁ, ସେଇପାଇଁ ଆମର ପାଇଲଟ୍ର ରିକ୍ୱାୟାରମେଣ୍ଟ ଥାଏ। ଆପଣ ଦେଖୁଥିବେ ଇଣ୍ଡିଆନ୍ ଆର୍ମିର ଯେଉଁ ରହିଛନ୍ତି ଅଫିସର ଗୁଡ଼ିକ ରହିଛନ୍ତି, ସମସ୍ତେ ଏଠି ଟ୍ରେନିଂ ରହୁଛନ୍ତି, ଏବଂ ବନ୍ଭି ଯେ ସଂସ୍ଥା ରହିଛି ସେ ସଂସ୍ଥା ଏଇ ଡ୍ରୋନ୍ ଗୁଡ଼ିକୁ ତିଆରି କରିଛି, ଏବଂ ପାଖାପାଖି ଯଦି କହିବା ଅନେକ ଡ୍ରୋନ୍ ତିଆରି କରିଛି। ଭାଇ, କେତେ ଡ୍ରୋନ୍ ଆପଣ ତିଆରି କରିଛନ୍ତି? ତ ମ୍ୟାମ୍, 20+ ଡ୍ରୋନ୍ସ ପ୍ରିପେୟାର କରିଛୁ, ୟାର ବି ଅଲଗା ଅଲଗା ଆମର ମଡ଼େଲ ରହୁଛି, ଯେମିତିକି ଏଇଟା ଆମର 10-20 କେଜି ପାଇଁ ଅଛି, ଆମର ଗୋଟେ ଫ୍ଲାଗସିପ୍ ପ୍ରଡ଼କ୍ଟ ପେଲିକନ୍ ସେଇଟା ଆମର 50 କେଜି ପାଇଁ ବି ଅଛି, ଯେଉଁଟାକି 50 କେଜି ଲିଫ୍ଟ କରିପାରୁଛି, ଆଣ୍ଡ ସିଏ ବି ସେମିତି 10 କିଲୋମିଟର୍ସ ଯାଏଁ ଯାଇପାରିବ। ଇଭିନ୍ ଆମେ ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟ ତାଙ୍କୁ ବି ଆମେ ଡେମୋ ଦେଇଛୁ, ତାଙ୍କୁ ବି ଏଇଟା ବହୁତ ହି ହେଲ୍ପଫୁଲ୍ ଲାଗୁଛି ଏଇ ପ୍ରଡ଼କ୍ଟଟା, ଆଣ୍ଡ ସେମାନେ ବି କିନ୍ ଅଛନ୍ତି କି ଏଇଟାକୁ ୟୁଜ୍ କରିବେ ଆଗକୁ। ନିହାତି ଭାବରେ, କିଲେ କି 2 କିଲୋ ନୁହେଁ, ପାଖାପାଖି 70 କେଜିର ଡ୍ରୋନ୍ ରହିଛି, ଏବଂ ଏଇ ଡ୍ରୋନ୍ ଗୁଡ଼ିକ ଯେଉଁ ରହିଛି ବର୍ତ୍ତମାନ ଯେଉଁ ରହିଛି ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ଫୋର୍ସ ଯେଉଁମାନେ ରହିଛନ୍ତି, ଯେଉଁମାନେ ବର୍ଡ଼ରରେ କାମ କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଖକୁ ଏଇ ଡ୍ରୋନ୍ ଯାଉଛି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ୍ସ ଦେଖୁଥିବେ, ଏଇଠି ସମସ୍ତେ ଆସିକି ଟ୍ରେନିଂ ରହୁଛନ୍ତି। ମୁଁ କ୍ୟାମେରା ପର୍ସନ୍କୁ କହିବି ଟିକେ ଡ୍ରୋନ୍ର ଭିଜୁଆଲ୍ସ ଦେଖେଇବେ, କିଭଳି ଭାବରେ ଡ୍ରୋନ୍ ଗୁଡ଼ିକ ଯେଉଁ ରହିଛି କେତେ ଉଚ୍ଚତାରେ ଉଡ଼ୁଛି, କେତେ ଉପରକୁ ଯାଉଛି, ତାହା ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ଆପଣମାନେ ଦେଖିପାରୁଥିବେ। ପାଖାପାଖି ଯଦି କହିବା ଏଇ ଡ୍ରୋନ୍ ଗୁଡ଼ିକ ଯେଉଁ ଏଭଳି ଅନେକ ଡ୍ରୋନ୍ ତିଆରି କରାଯାଇଛି, ଏବଂ ସବୁ ଡ୍ରୋନ୍ ଗୁଡ଼ିକ ଯେଉଁ ରହିଛି ଇଣ୍ଡିଆନ୍ ଆର୍ମି ଫୋର୍ସକୁ ଯାଉଛି ଏବଂ ସେଇଠି କାମରେ ଲାଗୁଛି। ନିହାତି ଭାବରେ ଯଦି କହିପାରିବା ଏ ଡ୍ରୋନ୍ ବର୍ତ୍ତମାନ ସହାୟକ ହେବ ଇଣ୍ଡିଆନ୍ ଆର୍ମି ପାଇଁ, ବହୁତ ସହାୟକ ହେବ ଯେତେବେଳେ କୁହୁଡ଼ି ହେଇଥାଏ, ବା ଯେତେବେଳେ ଗୋଟେ ଜିନିଷ ଯେତେବେଳେ ନେବା ପାଇଁ ଆସେ, ସେଇ ଜିନିଷ ନେବା ଆଣିବା ପାଇଁ ଯେତେବେଳେ ଠିକ୍ ସେ ହୋଇପାରେ ନାହିଁ,
ସେତେବେଳେ ଏହି ଡ୍ରୋନ୍ ଗୁଡ଼ିକ ସହାୟକ ହେବ ଏବଂ ବର୍ତ୍ତମାନ ଏହି ଡ୍ରୋନ୍ ଗୁଡ଼ିକ ବିଭିନ୍ନ ଯେଉଁ ଆମର ବର୍ଡ଼ର ଗୁଡ଼ିକ ରହିଛି, ଯେଉଁ ସିକ୍ୟୁରିଟି ଫୋର୍ସ ଯେଉଁଠି ଅଛନ୍ତି ବିଭିନ୍ନ ଜାଗାରେ ଏହି ଡ୍ରୋନ୍ ଗୁଡ଼ିକ କାମରେ ଲାଗୁଥିବାର ମଧ୍ୟ ଆପଣ ଭିଜୁଆଲ୍ସ ଦେଖୁଛନ୍ତି। ଇଏ ଡ୍ରୋନ୍ ଇଏ କିଲେ କି 2 କିଲୋ ନୁହେଁ, ଇଏ ପାଖାପାଖି 70 କେଜିର ଡ୍ରୋନ୍ସ ବର୍ତ୍ତମାନ ଯାଉଛି ଏବଂ ଇଣ୍ଡିଆନ୍ ଆର୍ମିର ଫୋର୍ସ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଏଇଠି ଯେଉଁ ରହିଛନ୍ତି ଆସୁଛନ୍ତି ସେମାନେ ଏବଂ ସମସ୍ତେ ବର୍ତ୍ତମାନ ଏଠି ଟ୍ରେନିଂ ନେଉଛନ୍ତି ଏବଂ ଇଏ ହିଁ ବର୍ତ୍ତମାନ ଦେଖନ୍ତୁ ଇଏ ଯେଉଁ ଟ୍ରେନିଂ ନେଉଛନ୍ତି କିଭଳି ଭାବରେ ଡ୍ରୋନ୍ ଉଡ଼ିବ, କିଭଳି ଭାବରେ ସେମାନେ ଡ୍ରୋନ୍କୁ ଉଡ଼େଇବେ ଏବଂ ପାଖାପାଖି ଯଦି କିଛି ଯଦି ଦେଖିବା ପାଖାପାଖି 20-25 କିଲୋ ଓଜନର ଜିନିଷ ମଧ୍ୟ ଏ ଡ୍ରୋନ୍ ନେଇକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସତୃପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।